ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଇନ୍ଦ୍ରାବତୀ ନଦୀ ବିଷୟରେ। ଇନ୍ଦ୍ରାବତୀ ନଦୀ ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲାର ରାମପୁର ଥୁଆମୂଲକ ନାମକ ସ୍ଥାନରୁ ଉତ୍ପତ୍ତି ବାହାରିଛି। ଏହା ଗୋଦାବରୀ ନଦୀର ଏକ ସ୍ରୋତ। ଏହାର ଆରମ୍ଭ ବିନ୍ଦୁ ଦଣ୍ଡକାରଣ୍ୟ ଘାଟରୁ ହୋଇଛି। ଏହି ନଦୀର ଲମ୍ବା ପ୍ରାୟ 390 କିଲୋମିଟର। ତିନୋଟି ସ୍ରୋତର ମିଶ୍ରଣ ହେତୁ ଏହି ନଦୀ ପଶ୍ଚିମ ପଥ ଅନୁସରଣ କରି ଛତିଶଗଡ଼ ରାଜ୍ୟ ଦେଇ ଜଗଦଲପୁର ପ୍ରବେଶ କରିଛି। ତିନୋଟି ରାଜ୍ୟ ଯଥା ଛତିଶଗଡ଼, ମହାରାଷ୍ଟ୍ର, ତେଲେଙ୍ଗାନା ରାଜ୍ୟ ସୀମାରେ ଗୋଦାବରୀ ନଦୀ ସହ ମିଳିତ ହେବା ପୂର୍ବରୁ ଏହି ନଦୀ ଦକ୍ଷିଣ ପଥ ଗତି କରେ। ଇନ୍ଦ୍ରାବତୀ ନଦୀ ଛତିଶଗଡ଼ ବସ୍ତର ଜିଲ୍ଲା ଅମ୍ଳଜାନ ଭାବରେ ଜଣାଶୁଣା। ଏହି ଜିଲ୍ଲା ସମଗ୍ର ଭାରତରେ ମିଳୁଥିବା ସବୁଜ ତଥା ପରିବେଶ ଅନୁକୂଳ ଜିଲ୍ଲା ମଧ୍ୟରୁ ଅନ୍ୟତମ। ଏହି ନଦୀରେ ଚିତ୍ରକୂଟ ଜଳପ୍ରପାତ ଅବସ୍ଥିତ। ଏହା ଭାରତର ସର୍ବବୃହତ୍ତମ ଜଳପ୍ରପାତ ଅଟେ। ଇନ୍ଦ୍ରାବତୀ ନଦୀ ସମୁଦାୟ ପାଞ୍ଚଟି ଜଳବିଦ୍ୟୁତ ଯୋଜନା କରାଯାଇଥିଲା। ସେଗୁଡ଼ିକ ହେଲା କୁଟରୁ, କୁଟରୁ ଦ୍ୱିତୀୟ, ନୁଗୁର ପ୍ରଥମ, ନୁଗୁର ଦ୍ୱିତୀୟ, ଭୋପାଳ ପାଟନମ। ଇନ୍ଦ୍ରାବତୀ ନଦୀରୁ 30ରୁ ଅଧିକ ଉପନଦୀ ଅଛି। ସେଥିମଧ୍ୟରୁ ଉତ୍ତରରେ ପ୍ରବାହିତ ହେଉଥିବା ପ୍ରମୁଖ ଉପନଦୀ ହେଲା ନାରଙ୍ଗୀ, ନିବ୍ରା, କୋଟ୍ରି, ଗୁଦ୍ରା, ଗୋନ୍ଦର, ଭାସ୍କେଲି ଏବଂ ଦକ୍ଷିଣରେ ପ୍ରବାହିତ ହେଉଥିବା ପ୍ରମୁଖ ଉପନଦୀ ହେଲା ଚିଣ୍ଟାଭାଙ୍ଗୁ, ଶଙ୍ଖିନୀ, ଡଙ୍କିନୀ, ନନ୍ଦିରାଜ ଇତ୍ୟାଦି। ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରୁ 90 କିଲୋମିଟର ଦୂରରେ ଥିବା ଗୋଦାବରୀ ନଦୀ ଉପନଦୀ ବା ଇନ୍ଦ୍ରାବତୀ ନଦୀ ଉପରେ ଏକ ମାଧ୍ୟାକର୍ଷଣ ବନ୍ଧ ନିର୍ମାଣ କରାଯାଇଛି। ଏହାକୁ ଇନ୍ଦ୍ରାବତୀ ଡ୍ୟାମ୍ କୁହାଯାଏ। ଏହି ଡ୍ୟାମ୍ର ପାଣି କୃଷି ଉପଯୋଗୀ ପାଇଁ କେନାଲରେ ଛଡ଼ାଯାଏ। ଏହି ଇନ୍ଦ୍ରାବତୀ ନଦୀ ଭାରତର ସବୁଜ ଜିଲ୍ଲା ମଧ୍ୟରୁ ଛତିଶଗଡ଼, ଓଡ଼ିଶା ଏବଂ ବସ୍ତର ଜିଲ୍ଲା କଳାହାଣ୍ଡି, ନବରଙ୍ଗପୁର ଲାଇଫ୍ ଲାଇନ୍ ଭାବରେ ଜଣାଶୁଣା। ଏହି ନଦୀ ଶେଷରେ ଛତିଶଗଡ଼ ରାଜ୍ୟର ଦନ୍ତେବାଡ଼ା ଜିଲ୍ଲା ଗୋଦାବରୀ ନଦୀ ସହ ମିଶିଥାଏ ବା ସମାପ୍ତ ହୋଇଥାଏ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗସାଥୀଙ୍କୁ ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଆମ ଗତ ୟୁଟ୍ୟୁବ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓ ଉପରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଆଗକୁ ଏମିତି ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।